ଭାଲୁବାହାଲ ଏ ଗାଁରେ ଓରାମ ସମ୍ପ୍ରଦାୟର ଲୋକେ ରହନ୍ତି, ଆଦିବାସୀ ସମ୍ପ୍ରଦାୟର ଏ ଲୋକେ ଏଠି ବସବାସ କରନ୍ତି। ଆଉ ମୁଁ କ୍ୟାମେରା ପର୍ସନ୍କୁ କହିବି ସେ ଅଞ୍ଚଳର ଭିଜୁଆଲ୍ ଦେଖେଇବେ। ଦେଖନ୍ତୁ ସେଠି କିଛି ମହିଳା ଛିଡ଼ା ହେଇଛନ୍ତି, ନାଲି ଏବଂ ଧଳା କଲର୍ର ଶାଢ଼ୀ ପିନ୍ଧି ଛିଡ଼ା ହେଇଛନ୍ତି ଏବଂ ସମସ୍ତେ ସମାନ ପିନ୍ଧିଛନ୍ତି। ଏ ସମସ୍ତେ ସେଇଠି ଏ ଯେଉଁ ତାଙ୍କର ଘର ରହିଛି ସିଏ ହେଉଛି ତାଙ୍କର ଇଷ୍ଟ ଦେବୀ ଯିଏ ରହିଛନ୍ତି ତାଙ୍କର ପୂଜା ଘର। ଦିଦି ଆପଣ ଏବେ ଯେଉଁ ବହି ପଢ଼ୁଛନ୍ତି, ବର୍ତ୍ତମାନ ପୂଜା ସରିଲା, ଆପଣ ଏଠି ବହି ପଢ଼ୁଛନ୍ତି, ଏଇ ଯେଉଁ ଖାତା ବା ବହିରେ ଏଟା ଆପଣଙ୍କର ନିଜ ହାତରେ ଲେଖା ହେଇଛି, ଏଇଟା ସବୁ କ'ଣ ଲେଖା ହେଇଛି, କେଉଁ ଭାଷାରେ ଲେଖା ହେଇଛି? ଆମର ଉରାମ ଭାଷା। ହଁ, ଏଇଟା କୁଣୁକ ଭାଷା ଲେଖା ହେଇଛି, ଆମର ଉରାମ ସମାଜର। ଆଚ୍ଛା, ଉରାମ ସମାଜର କୁଣୁକ ଭାଷା ଭାଷା। ଆଚ୍ଛା, ଏ କୁଣୁକ ଭାଷାରେ ଲେଖା ହେଇଛି। କ'ଣ ସବୁ ଲେଖା ହେଇଛି, କ'ଣ ଠାକୁରଙ୍କୁ ମାଗୁଛନ୍ତି, କ'ଣ ପୂଜା କରାଯାଉଛି? ଏଇଟା ଆମର ପ୍ରାର୍ଥନା ଅଟେ। ଏ ପ୍ରାର୍ଥନା ଏଇଟା, ତାପରେ ଆମେ ଏଇଟା ସାରନାମାର ପ୍ରବଚନ ବି ପଢ଼ସୁଁ। ଆଉ ତାପରେ ଏ ପ୍ରବଚନ ପଢ଼ି ସାରିଲା ପରେ ଆମେ ଭଜନ ଗାଇସୁଁ। ଆଚ୍ଛା, ଏ ହେଉଛି ଓରାମ ସମ୍ପ୍ରଦାୟର ଲୋକେ ଏଠି ପୂଜା କରୁଛନ୍ତି। ଏମିତି ଏ ବହିରେ ଅନେକ ଜିନିଷ ସବୁ ଲେଖା ହେଇଛି, ଏ ବହି ତ ନୁହଁ, ଏଇଟା ଗୋଟେ ଖାତା, ଏ ଖାତାରେ ଅନେକ ଜିନିଷ ନିଜ ହାତରେ ଲେଖା ହେଇଛି, ନାଲି ଏବଂ ଯଦି କହିବା ସବୁଜ କଲମର କଲମରେ ଏଠି ଅନେକ ଜିନିଷ ଲେଖା ହେଇଛି, ଆଉ ସବୁ କୁଡ଼ୁକ ଭାଷାରେ ଲେଖା ହେଇଛି। ଆଉ ଏ ଭାଷାରେ ସେମାନେ ତାଙ୍କର ଯେଉଁ ଦେବୀ ରହିଛନ୍ତି, ଇଷ୍ଟ ଦେବୀ ବା ଦେବତା, ତାଙ୍କୁ ପୂଜା କରୁଛନ୍ତି। ଇଷ୍ଟ ଦେବୀ କାହାକୁ ଆପଣ ପୂଜା କରନ୍ତି? ସାରନାମାଙ୍କୁ। ସାରନାମା, ସେ ଦେବୀ ନା ଦେବତା କ'ଣ, ତାଙ୍କୁ କେମିତି ପୂଜା କରାଯାଏ? ଦେବୀ କେତେ ମାସରେ ପୂଜା କରାଯାଏ, କେଉଁ କେଉଁ ଦିନ ପୂଜା କରାଯାଏ? ଆମେ ହପ୍ତାକ ଥରେ ଗୁରୁବାର ଦିନ ସବୁ ଗୁରୁବାର ଆମେ କରୁ। ଆଚ୍ଛା, ସବୁ ଗୁରୁବାର? ସବୁ ଗୁରୁବାର, ପ୍ରତ୍ୟେକ ଗୁରୁବାର, ପ୍ରତ୍ୟେକ ଗୁରୁବାର। ଏଭଳି କୁଡ଼ୁକ ଭାଷାରେ ଏଠି ଲେଖାଯାଇଛି, କୁଡ଼ୁକ ଭାଷାରେ ମାଆଙ୍କୁ ପୂଜା କରାଯାଉଛି ଆଉ ଦେବୀଙ୍କୁ ଏଠି ପୂଜାପାଠ କରୁଛନ୍ତି ପ୍ରତ୍ୟେକ ଗୁରୁବାର। କୌଣସି ଏମିତି କୌଣସି ମାସରେ, ମାର୍ଗଶୀର ମାସରେ ଏମିତି ଗୁରୁବାର ପୂଜା କରାଯାଏ ନୁହଁ, ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ଗୁରୁବାରରେ ଏଠି ଏଇ ଯେଉଁ ରହିଛନ୍ତି ଓରାମ ସମ୍ପ୍ରଦାୟର ଲୋକେ ଆସନ୍ତି, ପୂଜା ପାଠ କରନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।